हाय गाइस जय जगन्नाथ सकाळु बापा आनी देइछन्ति चिंगुड़ी। सकाळु सकाळु मु उठी देखिला बेलକୁ चिंगुड़ी बाकी तक चिंगुड़ी एठी रखा ହେଇଛି। ମୁଁ ପଖାଳ ଖାଇ ବୋଲି ମାମା କହିଲି ମୋ ପାଇଁ ଅଳ୍ପ ଦିଟା ଭାଜି ଦେବା ପାଇଁ। ମାମା ସାଙ୍ଗେ ସାଙ୍ଗେ କଢା ଗରମ କରି ଭାଜି ଦେଲେ। ଏଠି ବିଲେଇଟା କଣ ହଉଛି ଭାଜି ସାରିଲା ପରେ ଦେଖନ୍ତୁ ପଖାଳ ଚିଙ୍ଗୁଡ଼ି ଭଜା ରେଡି। ମାମାର ମୋର ମିଶି ପୁରା ନାଦିକି ଖାଇଲୁ ପୁରା ମସ୍ତ ଲାଗିଲା ଏ ସକାଳୁ ପଖାଳ ଖାଇକି। ମାମା ତାପରେ ଏଠି ବସି ଚିଙ୍ଗୁଡ଼ି ଭାଜୁଛନ୍ତି, ତାପରେ ଚିଙ୍ଗୁଡ଼ି ପୁଇ ଆଳୁ ତରକାରୀ କରୁଛନ୍ତି ଯୋଉଟା କି ମୋ ଫେବରାଇଟ। ତାପରେ ଗାଧୁଆଳ ଖାଇବା ପ୍ରସ୍ତୁତ। ସନ୍ଧ୍ୟା ବେଳେ ମତେ ଭୋକ ଲାଗିଲା ଭାବି ଗୋଟେ ଅଣ୍ଡା ନେଇ ସାଙ୍ଗେ ସାଙ୍ଗେ ଅଣ୍ଡା କେଶରକୁ ଆଉ ଅଣ୍ଡାର ସେ ନାଳ ଅଂଶକୁ ଅଲଗା କରିଦେଇକି ଗୋଳେଇକି ତାପରେ ହଳଦୀ ଲୁଣ ପକେଇଦେଲି। କଢା ଗରମ ହେଇସାରିଲା ପରେ ସେଟାକୁ ଢାଳିକି ଗୋଟେ ନୂଆ ରେସିପି କଲି। ତାପରେ ଦେଖନ୍ତୁ କେତେ କେକ୍ ଭଳିଆ ଦେଖାଯାଉଛି, କେତେ ମସ୍ତ। ତାପରେ ଛୁରୀରେ କାଟିକି ତାକୁ କେକ୍ ଭଳିଆ କରିଦେଲି, ତାପରେ ସକ୍ସ ଲଗେଇକି ଖାଇଲି। ଆପଣ ବି ଥରେ କରିକି ଦେଖନ୍ତୁ, ମସ୍ତ ଲାଗିବ। ମତେ ତ ବହୁତ ଟେଷ୍ଟି ଲାଗିଲା। ରାତିରେ ମାମା ମୋ ପାଇଁ ପିଠା, ଅଣ୍ଡା ଆମଲେଟ, ଟମାଟୋ କରିଦେଲା।